ଅଲାରନାଥଙ୍କ ପ୍ରକଟ କାହାଣୀ। ଆଜି ଆମେ ଶୁଣିବା ଓଡ଼ିଶାର ଏକ ପବିତ୍ର ତୀର୍ଥକ୍ଷେତ୍ର ବ୍ରହ୍ମଗିରିରେ ବିରାଜମାନ ପ୍ରଭୁ ଅଲାରନାଥଙ୍କ ପ୍ରକଟ ହେବାର ଅଦ୍ଭୁତ କାହାଣୀ। ସତ୍ୟଯୁଗର କଥା। ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କ ମନରେ ଏକ ଇଚ୍ଛା ଜାଗ୍ରତ ହେଲା। ସେ ଏମିତି ଏକ ସ୍ଥାନରେ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରିବାକୁ ଚାହିଁଲେ ଯେଉଁଠାରେ ପ୍ରତିଦିନ ଶାନ୍ତି, ଭକ୍ତି ଓ ଦିବ୍ୟ ଶକ୍ତିର ମିଳନ ଘଟିଥାଏ। ବ୍ରହ୍ମଦେବ ନୀଳାଚଳର ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଏକ ସୁନ୍ଦର ସ୍ଥାନକୁ ଆସି କଠୋର ତପସ୍ୟା ଆରମ୍ଭ କଲେ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ସେ କେବଳ ଓಂ ନମୋ ନାରାୟଣ ଜପ କରୁଥିଲେ। ତାଙ୍କର ତପସ୍ୟାରେ ସମଗ୍ର ପରିବେଶ ପବିତ୍ର ହୋଇ ଉଠିଲା। ଶେଷରେ ମହାପ୍ରଭୁ ଶ୍ରୀ ବିଷ୍ଣୁ ପ୍ରସନ୍ନ ହେଲେ। ଚତୁର୍ଭୁଜ ରୂପରେ ସେ ବ୍ରହ୍ମାଙ୍କ ସମ୍ମୁଖରେ ପ୍ରକଟ ହେଲେ। ତାଙ୍କ ଚାରି ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଶୋଭା ପାଉଥିଲା। ପ୍ରଭୁଙ୍କ ଦିବ୍ୟ ତେଜରେ ସମଗ୍ର ସ୍ଥାନ ଆଲୋକିତ ହୋଇଯାଉଥିଲା। ବ୍ରହ୍ମଦେବ ଭକ୍ତି ଭାବରେ ପ୍ରଣାମ କରି କହିଲେ, ହେ ପ୍ରଭୁ, କଳି ଯୁଗରେ ମନୁଷ୍ୟ ଦୁଃଖ, କଷ୍ଟ ଓ ପାପରେ ବୁଡ଼ି ରହିବେ। ଆପଣ ଏହି ସ୍ଥାନରେ ସଦା ବିରାଜମାନ ରହନ୍ତୁ, ଯାହାଦ୍ୱାରା ସମସ୍ତ ଭକ୍ତ ଆପଣଙ୍କ ଦର୍ଶନ କରି ମୋକ୍ଷ ପ୍ରାପ୍ତ କରିପାରିବେ। ପ୍ରଭୁ ବିଷ୍ଣୁ ହସି କହିଲେ, ହେ ବ୍ରହ୍ମା, ତୁମର ଭକ୍ତି ମୋତେ ପ୍ରସନ୍ନ କରିଛି। ମୁଁ ଏହି ସ୍ଥାନରେ କଳା ପଥରର ଚତୁର୍ଭୁଜ ମୂର୍ତ୍ତିରେ ବିରାଜମାନ ହେବି। ତୁମ ନାମରେ ଏହି ସ୍ଥାନ ବ୍ରହ୍ମଗିରି ଭାବେ ପରିଚିତ ହେବ। ଏହାପରେ ବ୍ରହ୍ମଦେବ ସ୍ୱୟଂ ପ୍ରଭୁଙ୍କ ଚତୁର୍ଭୁଜ ବିଗ୍ରହ ପ୍ରତିଷ୍ଠା କଲେ ବୋଲି ଲୋକ ବିଶ୍ୱାସ ରହିଛି। ସେହି ଦିନଠାରୁ ଏହି ପବିତ୍ର ସ୍ଥାନ ଭକ୍ତମାନଙ୍କ ତୀର୍ଥକ୍ଷେତ୍ରରେ ପରିଣତ ହେଲା। କାଳକ୍ରମେ ଦକ୍ଷିଣ ଭାରତର ବୈଷ୍ଣବ ସାଧୁମାନେ, ଯେଉଁମାନଙ୍କୁ ଆଳୁଆର ବୋଲି କୁହାଯାଏ, ଏହି ସ୍ଥାନକୁ ଆସି ଭଗବାନ ବିଷ୍ଣୁଙ୍କ ଆରାଧନା କରିଥିଲେ ବୋଲି ପରମ୍ପରା କହେ। ସେମାନଙ୍କ ସ୍ମୃତିରେ ପ୍ରଭୁଙ୍କ ନାମ ଆଳୁଆରନାଥ ଏବଂ ପରେ ଅଲାରନାଥ ଭାବେ ପ୍ରଚଳିତ ହେଲା। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ମହିମା ସାରା ବିଶ୍ୱରେ ବ୍ୟାପିଗଲା। କିନ୍ତୁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମା ପରେ ଯେତେବେଳେ ଜଗନ୍ନାଥ ଅଣସର ଘରକୁ ଯାଆନ୍ତି ଏବଂ 15 ଦିନ ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାହିଁ, ସେତେବେଳେ ଭକ୍ତମାନଙ୍କ ହୃଦୟ ବ୍ୟାକୁଳ ହୋଇଉଠେ। ସେହି ସମୟରେ ଭକ୍ତମାନେ ବ୍ରହ୍ମଗିରିକୁ ଆସି ପ୍ରଭୁ ଅଲାରନାଥଙ୍କ ଦର୍ଶନ କରନ୍ତି। ଲୋକବିଶ୍ୱାସ ଅନୁସାରେ ଅଣସର କାଳରେ ସ୍ୱୟଂ ଜଗନ୍ନାଥ ଅଲାରନାଥ ରୂପରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସେଥିପାଇଁ ଏହି ସମୟରେ ଅଲାରନାଥ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ଭକ୍ତମାନଙ୍କ ପାଇଁ ଅଲାରନାଥ କେବଳ ଏକ ମନ୍ଦିର ନୁହେଁ, ସେ ହେଉଛନ୍ତି ସେହି ପ୍ରଭୁ ଯିଏ କେବେ ନିଜ ଭକ୍ତଙ୍କୁ ନିରାଶ କରନ୍ତି ନାହିଁ। ଯେତେବେଳେ ପୁରୀରେ ଦର୍ଶନର ଦ୍ୱାର ବନ୍ଦ ହୁଏ, ସେତେବେଳେ ବ୍ରହ୍ମଗିରିରେ କୃପାର ଦ୍ୱାର ଖୋଲିଯାଏ। ଅଲାରନାଥଙ୍କ ଦର୍ଶନର ମାହାତ୍ମ୍ୟ। ଅଣସର ସମୟରେ କାହିଁକି ଲକ୍ଷ ଲକ୍ଷ ଭକ୍ତ ଧାଇଁ ଯାଆନ୍ତି ବ୍ରହ୍ମଗିରି? ଆଷାଢ଼ ମାସ ପୁରୀ ଶ୍ରୀମନ୍ଦିରର ସିଂହଦ୍ୱାରରେ ଅସଂଖ୍ୟ ଭକ୍ତଙ୍କ ସମାଗମ। କିନ୍ତୁ ସେହି ସମୟରେ ଶ୍ରୀ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ ମିଳେ ନାହିଁ। ସ୍ନାନ ପୂର୍ଣ୍ଣିମା ପରେ 108 କଳସ ପବିତ୍ର ଜଳରେ ସ୍ନାନ ପରେ ମହାପ୍ରଭୁ ବଳଭଦ୍ର ଓ ସୁଭଦ୍ରା ଅଣସର ଗୃହକୁ ବିଶ୍ରାମ ପାଇଁ ଯାଆନ୍ତି। ଏହି ସମୟକୁ ଅଣସର କିମ୍ବା ଅନବସର ବୋଲି କୁହାଯାଏ। ଭକ୍ତମାନଙ୍କ ପ୍ରଶ୍ନ ଉଠେ ଯେ, ପ୍ରଭୁଙ୍କ ଦର୍ଶନ ନ ମିଳିଲେ ଆମେ କେଉଁଠାକୁ ଯିବୁ? ଏହି ପ୍ରଶ୍ନର ଉତ୍ତର ହେଉଛି ବ୍ରହ୍ମଗିରିର ଶ୍ରୀ ଅଲାରନାଥ। ଲୋକବିଶ୍ୱାସ ଅନୁଯାୟୀ ଅଣସର ସମୟରେ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କୁ ଅଲାରନାଥ ରୂପରେ ଦର୍ଶନ ଦିଅନ୍ତି। ସେଥିପାଇଁ ଏହି ଦିନଗୁଡ଼ିକରେ ଲକ୍ଷାଧିକ ଭକ୍ତ ଅଲାରନାଥଙ୍କ ମନ୍ଦିରକୁ ଧାଇଁ ଯାଆନ୍ତି ଦର୍ଶନ ପାଇଁ। କୁହାଯାଏ, ଏକଦା ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀରେ ରହୁଥିଲେ। ସେ ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରୁଥିଲେ। କିନ୍ତୁ ଅଣସର ସମୟରେ ଦର୍ଶନ ବନ୍ଦ ହେବାରୁ ସେ ବହୁତ ବ୍ୟାକୁଳ ହୋଇପଡ଼ୁଥିଲେ। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ସ୍ୱପ୍ନରେ ତାଙ୍କୁ ବ୍ରହ୍ମଗିରିର ଅଲାରନାଥଙ୍କ ନିକଟକୁ ଯିବାକୁ ଆଦେଶ ଦେଲେ। ସେଠାରେ ଦର୍ଶନ କରି ସେ ଅନୁଭବ କଲେ ଯେ ଅଲାରନାଥ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆଜି ମଧ୍ୟ ଅଲାରନାଥ ମନ୍ଦିରରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଣାମ ଚିହ୍ନ ଥିବା ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି।
ଏହି ସ୍ଥାନକୁ ଦେଖି ଅନେକ ଭକ୍ତ ଭାବ ବିହ୍ୱଳ ହୋଇପଡ଼ନ୍ତି। ଅଲାରନାଥଙ୍କ ଆଉ ଏକ ବିଶେଷ ମାହାତ୍ମ୍ୟ ହେଉଛି ତାଙ୍କର ପ୍ରସିଦ୍ଧ କ୍ଷୀରି ପ୍ରସାଦ। ମାଟିର ହାଣ୍ଡିରେ ପ୍ରସ୍ତୁତ ଏହି କ୍ଷୀରିକୁ ମହାପ୍ରସାଦ ଭାବେ ଗ୍ରହଣ କରାଯାଏ। ଅଣସର ସମୟରେ ଏହି କ୍ଷୀରି ପ୍ରସାଦ ବିଶେଷ ମହତ୍ତ୍ୱ ରହିଛି ଏବଂ ହଜାର ହଜାର ଭକ୍ତ ଏହା ପାଇବାକୁ ଅପେକ୍ଷା କରନ୍ତି। ଭକ୍ତମାନଙ୍କ ବିଶ୍ୱାସ ଅନୁଯାୟୀ ଅଣସରର ସମୟରେ ଅଲାରନାଥଙ୍କ ଦର୍ଶନ କରିବା ମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ସମାନ ପୁଣ୍ୟ ପ୍ରାପ୍ତି। ଏହି ବିଶ୍ୱାସ କେବଳ ଧାର୍ମିକ ନୁହେଁ, ଏହା ଶତାବ୍ଦୀ ଧରି ଜଗନ୍ନାଥ ସଂସ୍କୃତିରେ ଏକ ଅବିଚ୍ଛିନ୍ନ ପରମ୍ପରା ହୋଇ ରହିଆସିଛି। ଅଲାରନାଥଙ୍କ ଦର୍ଶନ ଆମକୁ ଏହା ଶିଖାଏ ଯେ ପ୍ରଭୁ କେବେ ଭକ୍ତଙ୍କୁ ନିରାଶ କରନ୍ତି ନାହିଁ। ଯଦି ଗୋଟିଏ ଦ୍ୱାର ବନ୍ଦ ହୁଏ, ସେ ଆଉ ଏକ ଦ୍ୱାର ଖୋଲି ଭକ୍ତଙ୍କୁ ନିଜ କୃପା ଦର୍ଶାନ୍ତି। ସେଥିପାଇଁ ଅଣସର ସମୟରେ ବ୍ରହ୍ମଗିରିରେ ଭକ୍ତି, ଆସ୍ଥା ଓ ଦିବ୍ୟ ଅନୁଭୂତିର ଏକ ମହାତୀର୍ଥରେ ପରିଣତ ହୋଇଯାଏ।